ଯଥେଷ୍ଟ ପରିମାଣରେ ହଇରାଣ ହଉଛନ୍ତି, ଯାହାକି ହଉଛି ପ୍ରମାଣ। ମୁଁ ବି କାରଣ ମୁଁ ବି ଜଣେ ଏଜୁକେଟେଡ୍ ଅଛି, ବି ଗୋଟେ କାମ କରୁଛି, ଏଜୁକେଟେଡ୍ କମିଟିରେ ଗୋଟେ କାମ କରୁଛି, ଗ୍ରୁପର ବି ୱାର୍ଡ ମେମ୍ବର ବି ଅଛି। ଆଉ ନିଜେ ମୁଁ ବହୁତ ୟାକୁ ଫେସ୍ କରିଛି, ମାନେ ବହୁତ ଫେସ୍ କରି କରିକି ଅବିକା ବି ମୁଁ ଏଇ ପରିସ୍ଥିତିର ଅବିକା ଅଛି। ଆଉ ତଥାପି ମୋର ପରିସ୍ଥିତି ସୁଧୁରିନି, ପୁଅଟାକୁ ମୁଁ ପାଳିକି ବହୁତ କଷ୍ଟ ଦିଏରେ ଅବିକା 17-18 ବର୍ଷ ହେଲାଣି ପ୍ଲସ୍ ଟୁ କରୁଛି। ଏଇ ମାସେ ବି ତଳେ ବି ଆମେ ବି ମା ପୁଅକୁ ବି ମାରିଦେଇଥାନ୍ତି ଥରେ, ମାନେ ନିଶା ଖାଇକି 2ଟା ରାତିରେ ଆସିକି ପୁରା ମାନେ ପୁଅ ଶୋଇଛି ପୁଅ ଉପରେ ଏକ କରୁଛନ୍ତି। ଯେହେତୁ ପୁଅ 17-18 ବର୍ଷ ହେଲାଣି ନା, ପୁଅ ଅପୋଜ କରିବ, ପୁଅ ଗଲା ଗୋଟେ ରାତିଟାରେ ଗୋଟେ ସବୁବେଳେ ଆସିକି ବିଶୃଙ୍ଖଳା କରୁଛି, ଏତିକି କଲାରୁ ଗୋଟେ ବଡ ମାନେ ଘର ପୋଛା ଦିଏରେ ପୁଅକୁ ବାଡ଼େଇକି ଆମ ହଜବ୍ୟାଣ୍ଡ ଯିଏ ମାନେ ଆପଣ ସେ ମଦ ନିଶାର ଶିକାର ହେଇଛନ୍ତି, ଟର୍ଚର ହେଇଛନ୍ତି। ଆମେ ନିଜେ ମୁଁ ନିଜେ ମାନେ ସେଥିରେ ମାନେ ଅନୁଭବ କରିଛି ବୋଲି ମୁଁ ଥରେ ବି ଏ ମଦ ବିଦ୍ରୋହୀ ଯେଉଁମାନେ ଭାଇମାନେ କରୁଥିଲେ ମୁଁ ବହୁତ ତାଙ୍କୁ ପ୍ରଶଂସା କରିକି ଲେଖିଥିଲି। ସେତେବେଳେ ବହୁଟା ଥିଲି, ଏବେ ଟିକେ ମୋର ପଦାକୁ ବାହାରିକି ଟିକେ ଅଭ୍ୟାସ ହେଇଗଲାଣି। ସେତେବେଳେ ମୁଁ ଆଉ କିଛି ନ କହିପାରି ଗୋଟେ ଲେଖି ମେସେଜ କରିଥିଲି ତାଙ୍କୁ ଖାଲି, ଯାହାକି ମୋତେ ଏଇଠିକି ସେ ଡକେଇଛନ୍ତି। ଆଉ ଇଏ କଷ୍ଟଦାୟକ, ସେ କଥା ସାମ୍ନାକୁ ମନେ ପକେଇଲା ବେଳକୁ କଷ୍ଟଦାୟକ, ଆପଣଙ୍କ ଲାଇଫ ବର୍ବାଦ ହେଇଛି, କଷ୍ଟ ବର୍ବାଦ। ମାନେ ପୁଅ ପାଠ ପଢା ପାଇଁ ବି ପଇସା ଟିକେ ଦିଅନ୍ତିନି, ବାପ ଘରୁ ପଇସା ଦିଅନ୍ତି, ସେ ପୁଅ ଘରେ ଖର୍ଚ୍ଚ ହୁଏ। ଆଉ ବହୁତ ତା ମାନେ କହିବା ପାଇଁ ବି ଆହୁରି ଅଛି, କିନ୍ତୁ ମାନେ କହିବା ପାଇଁ ବହୁତ ଲମ୍ବା। କିନ୍ତୁ ମ୍ୟାଡାମ, ରାଜ୍ୟ ସରକାର ରେଭିନ୍ୟୁ ପାଇଁ ଗାଁ ଗାଁରେ ଦେଶୀ ମଦଭାଟି ଖୋଲୁଛନ୍ତି, ଏଟା ଏଟା କରିବା କଥା ନୁହଁ, ଭୁଲ, ପୁରା ଭୁଲ, ପୁରା ଭୁଲ। ଏବେ ବି ଆମେ ଥରେ SHG ମହିଳାମାନେ ବି ସବୁ ମୋତେ କଥାବାର୍ତ୍ତା ହଉଥିଲେ, କହିଲେ କରିବା ଆମେ ସବୁ ଗୋଟେ ମଦ ବିରୋଧୀ କରିବା, ଆନ୍ଦୋଳନ କରିବା। ଆଉ ମୁଁ କହିଲି ଆଉ ଆମେ ସ୍ତ୍ରୀ ଲୋକମାନେ ଆଉ କିଛି ଭାଇମାନଙ୍କର ସାହାଯ୍ୟ ପାଇଲେ ଆମେ କରିପାରିବୁ ଆଗକୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।